ସମୟ ରାତି 11ଟା। ପଞ୍ଚାୟତ ଅଫିସର ପିଅନ ଦିନା ଆଗେଇ ଚାଲିଛି ପଞ୍ଚାୟତ ଆଡ଼େ। ଗାଁର ମଶାଣି ପାଖରେ ପଞ୍ଚାୟତ ଅଫିସ ଅବସ୍ଥିତ। କଥାରେ ଅଛି, ନିଜ ଗାଁ ମଶାଣି ଆଉ ପର ଗାଁ ନଈ ସବୁ ଲୋକଙ୍କର ଡର। କିନ୍ତୁ ଦିନା ପାଇଁ ସେ କଥା ସତ ନୁହେଁ। ତାକୁ ଭୂତ, ପ୍ରେତ ଓ ଡାହାଣୀ ଚିରୁଗୁଣି ଡର ନୁହେଁ। ସବୁଦିନ ରାତିରେ ସେ ମଶାଣି ପାଖରେ ଥିବା ପଞ୍ଚାୟତ ଘରେ ଶୁଏ। ହଠାତ୍ ଦିନାର ମନେ ପଡ଼ିଯାଇଛି ଯେ କାଲି ପଞ୍ଚାୟତର ଅନତି ଦୂରରେ ଥିବା ପୁରୁଣା ବରଗଛ ହଣାଯିବ। ବଡ଼ ବଡ଼ ଓହଳ ସାଙ୍ଗକୁ ଡାଳ ମେଲି ବିରାଟ ଅଞ୍ଚଳ ମାଡ଼ି ବସିଛି ଗଛଟି। କିଛି ଲୋକ ମନା କରିବା ପରେ ପଞ୍ଚାୟତ ଏଇ ନିଷ୍ପତ୍ତି ନେଇଛି ଯେ ପୁରା ଗଛକୁ ନ ହାଣି ଗଛର କିଛି ଡାଳ ହଣାଯିବ। ଏକଥା ମନେ ପଡ଼ିବା ପରେ ଦିନା ସେଇ ବରଗଛ ଆଡ଼େ ଟିକେ ଆଗେଇଛି। ହାତରେ ଠେଙ୍ଗା ଆଉ ଆର ହାତରେ ବଡ଼ ଟର୍ଚ୍ଚ ସାଙ୍ଗକୁ ପାଟିରେ ବିଡ଼ି ଲଗେଇ ଦିନା ଯାଇ ପହଞ୍ଚିଛି ଅଫିସ ପାଖରେ। ସବୁଦିନ ଭଳି ଅଫିସ ତାଜାରେ ଗୁଡ଼ାଇ ହୋଇ ରହିଥିବା ପଟି, କନ୍ଥା ଓ ତକିଆ କାଢ଼ି ଶେଯ ବିଛେଇ ଦେଇଛି। ପାଞ୍ଚ ହାତିଆ ଠେଙ୍ଗାଟିକୁ ପାଖରେ ଥୋଇ ମଶାବତୀ ଲଗେଇ ଲମ୍ବା ହୋଇ ଶୋଇପଡ଼ିଛି ଦିନା। ହଠାତ୍ ଆଖି ଆଗରେ ଭାସି ଉଠୁଛି ଏକ ଅଦ୍ଭୁତ ସ୍ୱପ୍ନ। ଏକ ନାଲି ପାଟ ଶାଢ଼ୀ ପିନ୍ଧି ଓ ବିଭିନ୍ନ ଅଳଙ୍କାର ମଣ୍ଡିତ ହୋଇ ଏକ ସୁନ୍ଦର ଗୌରବର୍ଣ୍ଣ ସ୍ତ୍ରୀ ଲୋକ ଛିଡ଼ା ହେଇଗଲା ତା ପାଖରେ। ଜୀବନ କାଳ ଭିତରେ ଏମିତି ଲମ୍ବା କେଶ ଥିବା ସ୍ତ୍ରୀ ଲୋକ ସେ କେବେ ଦେଖିନି। ଗପରେ ଶୁଣିଥିବା ସେ କେଶବତୀ କନ୍ୟାର ମୁହଁକୁ ନିଠେଇ ନିରୀକ୍ଷଣ କରୁଥିଲା ଦିନା। ହେଲେ ତା ମୁଣ୍ଡରେ ସିନ୍ଦୁର ଟୋପା ତା ଆଖିକୁ ଝଲସେଇ ଦେଉଥିଲା। ସେ ତ ସିନ୍ଦୁର ଟୋପା ନୁହେଁ, ତାର ସୁନ୍ଦର କପାଳରେ ଜଳୁଥିବା ଛୋଟ ଅଗ୍ନିଶିଖା। ଆୟତ ଚକ୍ଷୁ, ତୀକ୍ଷ୍ଣ ନାସିକାରେ ସେ ଧଳା ପଥର ବସା ଫୁଲ ପ୍ରତିବିମ୍ବିତ କରୁଥିଲା ସେ ଉଜ୍ଜ୍ୱଳ ସିନ୍ଦୁର ବିନ୍ଦୁକୁ। ଅଫିସ ଟେବୁଲ ଉପରେ ସେ ବସି କହି ଚାଲିଲା ଅବ୍ୟକ୍ତ କଥାକୁ। ଏଇ ଯେଉଁ ବରଗଛର ଡାଳ କାଟିବା ପାଇଁ ବସିଛ, ତା ନାଁ ଛତିବର ନୁହେଁ, ସତୀବର। ଆଖପାଖ ଗାଁର ମହିଳାମାନେ ଅମାବାସ୍ୟା ଓ ଶନିବାର ଦିନ ସେ ସତୀବର ଗଛର ନାଲି ସିନ୍ଦୁର ଓ ଶଙ୍ଖା ଦେଇ ପୂଜା କରନ୍ତି। ବହୁତ ଦିନ ତଳର କଥା। ଇଂରେଜ ଶାସନ ଚାଲିଥାଏ। ଜମିଦାର ଧନଞ୍ଜୟ ଶାସନ ଚଳେଇଥାଏ ଛଗଡ଼ରେ। ଲୋକମାନଙ୍କୁ ପଶୁ ଭଳିଆ ଦେଖେ, ବେଠି ଖଟାଏ। କୌଣସି କାରଣରୁ ଥରେ କର ଦେବାକୁ ସମର୍ଥ ହେଲାନି ଧନଞ୍ଜୟ। କର ନଦେଲେ ଗୋରା ସାହେବ ଜମିଦାରୀ ତାଠୁ ଚାଲିଯିବ ବୋଲି ପିଆଦା କହିଦେଇ ଯାଇଛି। ସେ କିଛି ଉପାୟ ନ ପାଇ ଧାଇଁଲା ବାଣପୁର ପଲଟଣ ପଡ଼ିଆ ଆଡ଼େ। ଗୋରା ସାହେବ ସହିତ କଥା ହେଲା ପରେ ସେ ଜାଣିଲା, ଠିକ୍ ସମୟରେ କର ନ ଦେବାରୁ ତାର ଜମିଦାରୀ ଚାଲିଯାଇଛି। ଧନଞ୍ଜୟ ଆଉ ଆଗକୁ ଭାବି ପାରିଲା ନାହିଁ। କଚେରୀ ଦପ୍ତରୀଙ୍କ ପାଖକୁ ଯାଇ ନେହୁରା ହେଲା। ବାସନା ଚାଉଳ ଓ ଝୁଡ଼ି ଝୁଡ଼ି ମାଛ ଆଗରୁ ନେଇଥିବା ଦପ୍ତରୀଟି ଶୁଣିବାକୁ ପାଇଲା, ଗୋରା ସାହେବ ହେଉଛନ୍ତି ନାରୀ ପ୍ରିୟ। ସବୁଦିନ ରାତିରେ ନାରୀମାନେ ଏଠିକି ଆସନ୍ତି। ଯଦି ଗୋଟେ ସୁନ୍ଦର ନାରୀ ଆଣି ସେ ସାହେବଙ୍କୁ ଭେଟି ଦେଇପାରିବ, ତେବେ ହୁଏତ ଜମିଦାରୀ ପୁଣି ଥରେ ମିଳିଯାଇପାରେ। ବୁଡ଼ି ଯାଉଥିବା ଲୋକ ଆଶା ପାଇଗଲା ଭଳି ଧନଞ୍ଜୟ ପାଇଁ ବାଟଟିଏ ମିଳିଗଲା। କିଛି ସମୟ ଚୁପ୍ ରହି ପୁଣି ଆରମ୍ଭ କଲା ସେ ସ୍ତ୍ରୀ ଲୋକଟି। ମୁଁ ଓ ମୋ ସ୍ୱାମୀ ଆମେ ଭଲରେ ଥିଲୁ। ସ୍ୱାମୀ କାମ କରି ଯାହା ଆଣୁଥିଲେ, ଆମେ ସେଥିରେ ଦୁଃଖେ କଷ୍ଟେ ଚଳି ଯାଉଥିଲୁ। ସେଦିନ ରାତିରେ ଜମିଦାର ଆସି ମୋ ସ୍ୱାମୀକୁ ଡାକିଲା। ମୁଁ ଘର ଭିତରେ ଥାଇ ସବୁ ଦେଖୁଥାଏ। ଜମିଦାର ମୋ ସ୍ୱାମୀକୁ କହିଲା, ଆରେ ତୁ ଗୋଟେ କାମ କର, ଜଲ୍ଦି ତୋ ସ୍ତ୍ରୀ ପାରକୁ ନୂଆ ଶାଢ଼ୀ ପିନ୍ଧାଇ ମୋ ସହିତ ଛାଡ଼। ସେ ବାଣପୁର ଯିବ ଗୋରା ସେ ପାଖକୁ। ମୁଁ ତୋ ନାଁରେ ଦି ବାଟି ଜମି ଲେଖିଦେବି। ତୁ ଆଉ କେତେ ଦିନ ଏମିତି ଖଟୁଥିବୁ? ବାସ୍, ଗୋଟିଏ ରାତିର କଥା, କେହି ଜାଣିପାରିବେନି। ଏକଥା ଶୁଣି ମନା କଲେ ମୋ ସ୍ୱାମୀ। କହିଲେ, ମୁଁ ଭିକ ମାଗିବି ପଛେ ମୋ ପାରକୁ ମୁଁ କାହାକୁ ଦେଇପାରିବି ନାହିଁ। ବହୁତ ବୁଝାଇବା ପରେ ମୋ ସ୍ୱାମୀ ମାନି ନଥିଲେ। ସାହୁକାର ଲୋକମାନେ ମୋ ସ୍ୱାମୀକୁ ମୋ ଆଖି ଆଗରେ ମାରି ପକାଇଲେ। ମୋତେ ତାଗିଦ କଲା କଣ୍ଠରେ କହିଲେ, ତୋ ସ୍ୱାମୀ ଅବସ୍ଥା ତ ଦେଖିଲୁ, ଆମ କଣ୍ଟା ଗଲା, ତାର ଦଶାହ କାମ ପରେ ତତେ ବାଣପୁର ଯିବାକୁ ପଡ଼ିବ। ଜମିଦାରୀ ଆସିଲେ ତୁ ହେବୁ ଏ ଅଞ୍ଚଳର ସବୁଠାରୁ ବଡ଼ ମାଲିକାଣୀ। ତୋର ଯୌବନ ସାଥିରେ ଅମାପ ସମ୍ପତ୍ତି ସାମିଲ ହୋଇଯିବ। ସ୍ୱାମୀଙ୍କର ମୃତ୍ୟୁ ଆଖି ଆଗରେ ଦେଖି ମଧ୍ୟ ମୁଁ କିଛି କରିପାରିଲିନି। ସକାଳେ ଲୋକମାନେ ମୋ ସ୍ୱାମୀଙ୍କ କୋକେଇ ସଜ କରୁଥାନ୍ତି। ମୁଁ ମୋ ଭବିଷ୍ୟତ କଥା ଭାବି ପାରୁନଥାଏ। ସ୍ୱାମୀ ମରିଗଲା ପରେ ମୁଁ ନିରୀହ ବଳି ପଶୁଟିଏ ପାଲଟିଗଲି। ହଠାତ୍ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଛୁଟିଗଲା। ଦୁଆରେ ସାହୁକାର ଧନଞ୍ଜୟର ନିର୍ଦ୍ଦେଶରେ ସବୁ କାମ ଚାଲିଥାଏ। ମୁଁ ମୋ ବାହାଘର ପାଟ ଶାଢ଼ୀ ପିନ୍ଧିଲି। କାନ୍ଦିବା ବନ୍ଦ କରି ଆଖିରେ ନାଇଲି କଜଳର ଗାର। ଝୁରା ସିନ୍ଦୁରରେ କପାଳରେ ଆଙ୍କିଦେଲି ଲାଲ ସିନ୍ଦୁର ଟୋପା। ସମସ୍ତ ଅଳଙ୍କାର ପେଡ଼ିରୁ କାଢ଼ି ପିନ୍ଧିଲି। ପାଦରେ ପାଉଁଜିଠୁ ଆରମ୍ଭ କରି ମୁଣ୍ଡରେ ସିନ୍ଥି ପର୍ଯ୍ୟନ୍ତ। ମୋହରେ ବେଶ ହେବା ଦେଖି କିଏ ଜମିଦାରଙ୍କୁ କହିଦେବାରୁ ସେ ଆସି ମୋ ପାଖରେ ଛିଡ଼ା ହେଲେ। ମୋତେ ଦେଖି କହିଲେ, କ'ଣ ଦେଖାଯାଉଛୁ କିଲୋ, ତୁ ଅପ୍ସରୀଟିଏ। ଏତେ ଦୁଃଖରେ ଥିଲେ ବି ମୁଁ ମୁହଁରେ ସ୍ମିତ ହାସ ଖେଳେଇ କହିଲି, ମୁଁ ଗାଁ ଛାଡ଼ି ଚାଲିଯିବି ସବୁଦିନ ପାଇଁ। ତୁମେ ଛକରେ ସବାରି ବନ୍ଦୋବସ୍ତ କରିଦେଇଥିବ, ତମ ସାଥିରେ ମୁଁ ବାଣପୁର ଚାଲିଯିବି। ରାମ ନାମ ସତ୍ୟ ଶବ୍ଦ ଶୁଭିଲା। ସାହୁକାର କହିଲେ, ତୁ ଟିକେ ରହ, ମୁଁ ଘରୁ ଆସୁଛି। ଟିକେ ପରେ ସାହୁକାର ଆସି ମୋ ବେକରେ ଗଳାଇ ଦେଲେ 5 ଭରି ସୁନାର ଏକ ଚନ୍ଦ୍ରଉଦିଆ ହାର। କହିଲା, ଜୁଇ ପାଖରେ ମୁଣ୍ଡିଆଟେ ମାରି ସିଧା ଚାଲିଯିବୁ ଛକକୁ, ସେଠି ମୋର ଲୋକ ସବାରି ଧରି ଅପେକ୍ଷା କରିଥିବେ। ତୋର ଦୁଃଖ ଗଲା, ତୁ ରାଜରାଣୀ ସୁଖ ଭୋଗ କରିବୁ। ପାଷାଣ୍ଡ ଧନଞ୍ଜୟ ଫେରିବା ପଥକୁ ମୁଁ ଏକ ଲୟରେ ଚାହିଁ ରହିଥିଲି। ଆଗକୁ ସାବିତ୍ରୀ ଅମାବାସ୍ୟା ପାଇଁ ଆଣିଥିବା ନାଲି ଶଙ୍ଖା ପିନ୍ଧିଲି। ଏକ ମୁହାଁ ଚାଲିଲି ଜୁଇ ନିକଟକୁ। ଜୋରରେ ଜଳୁଥାଏ ଜୁଇ। ମାଲ ଭାଇମାନେ ସବୁ ଜାଣିଥାନ୍ତି ନା କ'ଣ, ମୋତେ ବାଟ ଛାଡ଼ିଦେଲେ। ମୁଁ ଆଣ୍ଠୁ ମାଡ଼ି ପ୍ରଣାମ କରି ସିଧା ପଶିଗଲି ଜୁଇ ଭିତରକୁ। ଜୀବନ୍ତ ଅବସ୍ଥାରେ ମୁଁ ମୋ ସ୍ୱାମୀଙ୍କ ଜୁଇ ନିଆଁରେ ପୋଡ଼ି ହୋଇ ମରିଗଲି। ଗୋଟେ ଜୁଇରେ ଶାନ୍ତ ହୋଇଯାଇଥିଲା ଦୁଇଟି ଅସ୍ତିତ୍ୱ, ଆଉ ସେ ବରଗଛ ହେଇଗଲା ସତୀବର। ଏକଥା ଶୁଣି ଥରି ଉଠି ବସିଲା ଦିନା। ସେ ଥରୁଥିଲା, ଗମ ଗମ ଝାଳ ବହୁଛି ଦିନା ଦେହରୁ। କ'ଣ କରିବ ଭାବି ପାରୁନଥାଏ। ସକାଳୁ ସମସ୍ତ କଥା ସରପଞ୍ଚ ଆଗରେ ବଖାଣି କହିବା ପରେ ଛତିବରର ଡାଳ କାଟିବା ବନ୍ଦ ହେଲା। ସରପଞ୍ଚଙ୍କ ପାଟିରୁ ସେଠାରେ ତିଆରି ହେଲା ଶବ ସଂସ୍କାର ଗୃହ।